ସେଠୁ ଆନା ଆନା ଛଅଟା ଗ୍ଲାସ୍ ଆଣି ଦେଇଦେଲା। 6ଟା ଗ୍ଲାସ୍ 6 ଜଣ। ଭାଇ କହୁଛ ଭାଇ ଧର କ'ଣ ଭାଇ ମୁଁ ଦିନେ କଲେ ପିଏନା ଆଉ ତମେ ଲଗାଅ ପାଟିରେ ମୁଁ ତମେ ଦେଖାତ ମୁଁ ପିଇବି। ମୁଁ ସେଠି ବଇଛି ସେଠି ଭିଡ଼ିଓଟା ମଶା କାଟ ହେଇଛି। ଆଚ୍ଛା ଭିଡ଼ିଓ ଫାଙ୍କା ଏମିତି ଅଂଶା କରି ଗାଡ଼ିଟା ଗୋଟେ କାଟ ସେ ଚେୟାର ସେଠି ବଇଛି ମୁଁ ସେଠି ଅଂଶା ବୋଲେ ନଗନା ପାଟିରେ ସମସ୍ତେ ପାଟିରେ ନଗେଇ ମାନେ ପିଇଲେ ଗ୍ଲାସ୍ରେ। ହଁ ଆଚ୍ଛା ସେ ଖଜୁରୀ ତାଡ଼ି। ହଁ ସେ ଯେମିତି ପିଇଛନ୍ତି ସମୟ ସକାଳ ନା 4ଟା ବେଳେ? 4ଟା ବେଳେ ନା ଆଚ୍ଛା 4ଟା ବେଳେ କ'ଣ 2ଟା ଖଣ୍ଡ ଟାଇମ୍ ହେବ। ଆଚ୍ଛା ତାପରେ ସେ କାଟ ମୁଁ ଦେଖିଦେବି ବଢ଼ିଆ ଠିକ୍ ଅଛି ଠାକୁର ମତେ ଅଂଶା କରୁଛନ୍ତି ଆଉ ସେ ଯେମିତି ପାଟିରେ ନଗେଇଦେବି ମୁଁ ଛାଟିଦେଲି ଭଳିଆ ଗାତ ହେଇଛି କ'ଣ ତାଡ଼ି ତାଡ଼ି ପାଣି ଆଣିଲେ ମୋ ପାଟି କଣିଗଲା ମୋ ପେଟ କଣିଗଲା ମୋ ଛାତି କଣିଗଲା। ତମେ କହିଲ? ହଁ ପାଣି ଆଣିଲେ ପାଣି ପଢ଼ିଆ ଭାଇଆ କହୁଛି ଆମ ସଡ଼ୁ କହୁଛି ପଡ଼ା ଭାଇଆ ଖାଉ ଗାଡ଼ି ମରିଛି ଗାଡ଼ି ମରିଛି ପାଣି ଆଣିଲେ ମୋ ପାଟି କଣିଗଲା ମୋ ପେଟ ଚଳିଗଲା ପାଣି ଆଣ ପାଣି ସେ କହୁଛି ଏ ଆଣ ଧୋଇ ଗିଲାସ ପାଇବେ ଭାଜି ଦେଇଦିଏ ପାଣି ମୁଁ ଧୋଇ ପକେଇଲି ବସି ମୁଁ ଖାଲି ମିଛ ଦେଇକି ଦେଇଦେବି। ଭାଇଆ ଖାଉଛି ନା ହେଲାନି ଆଉ ଟୋପାଟା ପିଇଦେବା ପଳେଇଲା ଆଉ ନା ଭାଇ ମୋର ଏଇଥିରେ ମୁଁ ତ ହଲିଲିନି ମୁଁ ଆଗ ମରିନି ଆଉ ମୋ ପାଖେ ଦାଦାକୁ ଗୋଟାଇ ମିସ୍ତ୍ରୀ ଦେଇ ସୁପଡ଼ାରେ ସେ ସବୁ ମୁଁ କହିଲି କ'ଣ ମୁଁ ମୋ ଶ୍ୱଶୁର ତ ଯାଇପାରିଲି ନା ପଲାକୁ ପେଲିନି ବାଇଆକୁ ଖାଉ ପେଲିନି ବିଦା ଏମିତି କ'ଣ ତମେ ହେଉଛ ମୋ ଗୋଡ଼ ଆଡ଼ୁ ସାଡ଼ୁ ପିଟି ମୁଁ କ'ଣ କରିବି। ସେ ପୁରା ଖୁସି ନୁହଁ ତମକୁ ଦେଇଦେଇଛି କିନ୍ତୁ ତମକୁ ଢାଳି ଦେଇଛି ମତେ ସେ ଜାଣିପାରୁନାହାନ୍ତି। ଭଲ ଚାରିଆ ଜଳିଆ ଆନନ୍ଦ ହେଉଛି ଆଚ୍ଛା ହଉ ବିଶେଷ ରୋଲ କଲି ଆଉ ହଲିଲି ଆଉ ମାନେ ଗୋଟେ ଗିଲାସ ମଦରେ ଢାଳି ଦେଇଛନ୍ତି ପିଇ ନାହାନ୍ତି କିନ୍ତୁ ଏମିତି ହଲିଲେ ସେ ଭାବୁଛନ୍ତି ନିଶା କଲା ବିଦାୟ ସବୁ ପିଇ ଦେଇଛି ଜାଣୁ ସେ ମୂଷା ଗାତ ତୋଡ଼ ହେଇଛି ମୁଁ ସେ ଚେୟାର ପାଇଁ ବଇଛି କାଇଦା ସେଦିନ ନଗଲେ ପାଟିରେ ଛାଟି ଦେଇଦେବା ନେଇକି ଗୋଳିଲା ଗାତରେ ପାଣି ମୋ ପାଠ ମୋ ପାଠ ବାଇଆ ଖାଉଛି ସେ ଅଧେ ତମବେଳେ ଚାଲା ଲୋକ ବର୍ଡର ଫର୍ଡର ରହିବା କଥା ବାଇଆ ଖାଉଛି ଆନ ଦେଇ ପାଣି ପାଣିଟା ମୁଁ ଧୋଇ ପକେଇଲି କହିଲେ ଆଉ ଟୋଟା ହବା ହେଲାନି ଆଉ ଟୋଟା ପିଇବା ମୁଁ ଭାଇ ତମେ ତ ମୋର ଏତେ ତ ଅସ୍ତ ମୋ ଶ୍ୱଶୁର ଯାଇପାରିନି ଆଉ ମୋତେ ଧରିକି ନେଇ ଚାଲ ଧରିକି ନେଉଥାଏ ମୁଁ ଖାଲି ମିଛରେ ମିଛରେ ଆଡ଼ୁ ପେଲିନି ତ ସାଡ଼ୁ ପେଲିନି ତ ଲୋକ ଅନଉଥିବେ। ହଁ ଆଉ ଲୋକମାନେ ଲାଜ ଲାଗିଲେନି ମଦ ନ ପିଇକି ହଲଚଲ ହବା ମଦ ପିଇକି ହଲଚଲ ଲୋକ ଆଉ କିଏ ଓହୋ କେହି ନଥିଲେ ଆଉ ତମକୁ କେହି ଦେଖିନାହାନ୍ତି। 2ଟା ବେଳେ ହେଲାନି ସେ ଦୋକାନ ବନ୍ଦ ସବୁ ଆଉ ସେ ଏମିତି ସଦା ଘର କତି ହେଇଛି ମୁଁ ଆଡ଼େ ଗୋବିନ୍ଦା ଘର ଯଦି ପେଲି ହେଲେନି ସଦା ଘର ପେଲି ହେଲି ମୋତେ ନେଇ ଚାଲ ମୁଁ ଯେମିତି କିଣି ତା ଖଟରେ ମୁଁ ଶୋଇବି ସେଟା ମୋ ନୂଆ ବୋଉ ଯାଇଥିଲା ସେ ସାର୍ ଦେଖିଦେଇଛି ଆଉ ମୋ ରୋଲଟା ଦେଖିଦେଇଛି ଆସି ଆମ ଆଡ଼େ ଦୁଇ ପରେ ପଳେଇ ଆସିକି ଆଡ଼େ ହାଲା କରିଦେଇଛି କହିଲା ବିଦା ମଦ ଖାଇ ଜାଣି ଏକ ଘର ଖଟରେ କ'ଣ ହେଉଛି ମୁଁ ଯେମିତି 4ଟା ବେଳେ ସେ ସହ ମୋତେ ଜଗିଛନ୍ତି କହିଲେ ବିଦା ଇଏ ଆସିବ ଏ ବେଳା ଗାଣ୍ଡି ବାଜିଲା ଦୁଇପଟୁ ଖରା ଆସିବା ବିଦାକୁ ଧରିବା ଫେରିଯିବା ଆଚ୍ଛା ତୁମେ ମୋତେ ପାରିବ ସେ ଏତେ କହିଛି ମୋ କାନେ ବାଜିଛି ମୁଁ ଖାଇଦେଇକି ଖରା ଛୁଟିଲି ଘରକୁ ହସି